ନମସ୍କାର, ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସବିତା। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ବିଜେବି କଲେଜରେ ନିର୍ବାଚନ ବାତିଲ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ ଏଡ଼ାଏ, ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ରାସ୍ତା ଅବରୋଧ, ଚେଙ୍କ ନେଲା ଶିଶୁପୁତ୍ରର ଜୀବନ। ବିଧାନସଭା ସଦସ୍ୟଙ୍କ ଦରମା ବୃଦ୍ଧି ବିଲ୍ର ଆଜି ହେବ ଆଲୋଚନା। ଆଜିଠାରୁ 65ତମ ପୋଲିସ ଡ୍ୟୁଟି ମିଟ୍ ଉଦ୍ଘାଟନ କଲେ ଡିଜିପି ଆର୍ପି ଶର୍ମା ଏବଂ ଆସନ୍ତାକାଲି ଫୁଲବାଣୀରେ ଆରମ୍ଭ ହେବ 19ତମ ରାଜ୍ୟ ଆର୍ଚେରୀ ଚାମ୍ପିଅନସିପ୍। ଭାଗ ନେବାକୁ କଟକ ଜିଲ୍ଲା ପ୍ରତିଯୋଗୀମାନେ ଆଜି ଯିବେ ଫୁଲବାଣୀ। ଏଥର ଖବର ବିସ୍ତୃତ ଭାବରେ। ରାଜ୍ୟର ସମସ୍ତ କଲେଜରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ମାତ୍ର ନିର୍ବାଚନକୁ ନେଇ ବିଜେପି କଲେଜରେ ବିଶୃଙ୍ଖଳା ଦେଖାଯାଇଛି। ଗଣ୍ଡଗୋଳ ଜାରି ରହିଥିବାରୁ କଲେଜ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିଛନ୍ତି। କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ଡାଇ ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଗୁରୁବାର ଦିନ କ୍ରମାଗତ ଭାବରେ କଲେଜ କ୍ୟାମ୍ପସରେ 6ଟି ବୋମାମାଡ଼ ହୋଇଥିଲା, ଫଳରେ କଲେଜ ପରିସର ଅଶାନ୍ତ ହୋଇପଡ଼ିଥିଲା। ଏହି ଘଟଣାକୁ ଆଖିଆଗରେ ରଖି କଲେଜ କର୍ତ୍ତୃପକ୍ଷ କଲେଜ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଥିବା ଜଣାପଡ଼ିଛି। ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ବାରମ୍ବାର ଚେଙ୍କ ଦେଇ ଆଲୋଚନା ପରିସରରେ ଏକ ମୁଖ୍ୟ ଭୂମିକା ନେଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପିଢ଼ପୋଖରୀ ଗାଁରେ। ଏହି ଘଟଣାର ପୁନରାବୃତ୍ତି ହୋଇଛି। ଚେଙ୍କ ଦେବା ଫଳରେ ଜଣେ 18 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏହି ଶିଶୁପୁତ୍ର ପେଟ ରୋଗରେ ଯନ୍ତ୍ରଣା ପାଉଥିବା ବେଳେ ଶିଶୁପୁତ୍ରର ମାଉସୀ ତାଙ୍କୁ ଚେଙ୍କ ଦେଇଥିଲେ। ଗତ ଗୁରୁବାର ଦିନ ଶିଶୁପୁତ୍ରଟିକୁ ଚେଙ୍କ ଦିଆଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଶିଶୁପୁତ୍ରଟିକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତକାଲି ରାତିରେ ତା'ର ମୃତ୍ୟୁ ହୋଇଛି। ଏହି ଜିଲ୍ଲାରେ ଗତ 3 ମାସ ମଧ୍ୟରେ 3ଟି ଶିଶୁ ଚେଙ୍କ ନେବା ଦ୍ୱାରା ମୃତ୍ୟୁବରଣ କରିଥିବା ବେଳେ 15 ଜଣ ଗୁରୁତର ହୋଇଥିବା ରେକର୍ଡ କରାଯାଇଛି। ବିଧାନସଭାର ମୌସୁମୀ ଅଧିବେଶନର ଆଜି 8ମ ଦିନରେ ବିଧାନସଭା ସଦସ୍ୟଙ୍କ ଦରମା ବୃଦ୍ଧି ବିଲ୍ର ଆଲୋଚନା ହେବ। ଗତକାଲି ବିଧାନସଭା ଅଧିବେଶନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ବିଧାୟକଙ୍କ ଦରମା ବୃଦ୍ଧି, ପେନ୍ସନ୍ ଓ ଭତ୍ତା ବିଲ୍ ଆଗତ କରିବା ସହ ବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ ଗୃହରେ ଉପସ୍ଥାପନ କରିଥିଲେ। ତାପରେ ଉପବାଚସ୍ପତି ଓ ମନ୍ତ୍ରୀମାନଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ ଆଗତ କରିଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଏହି ସମସ୍ତ ବିଲ୍କୁ ତର୍ଜମା କରିବା ପାଇଁ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଇବାକୁ ପ୍ରସ୍ତାବ ଆଗତ କରିଥିଲେ। ସନ୍ଧ୍ୟାରେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସି ଆଲୋଚନା ହୋଇଥିଲା ଓ ଆଜି ଏହି ବିଲ୍ ଉପରେ ଆଲୋଚନା ହେବାକୁ ସ୍ଥିର କରାଯାଇଥିଲା। ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ ଆଜିଠାରୁ ଆରମ୍ଭ ହୋଇଛି। ଏହି 65ତମ ଡ୍ୟୁଟି ମିଟ୍ 3 ଦିନ ଧରି ଚାଲିବ। ଆଜିର ଏହି ଉତ୍ସବକୁ ଡିଜିପି ଆର୍ପି ଶର୍ମା ଉଦ୍ଘାଟନ କରିଥିବା ବେଳେ ଆସନ୍ତା ସୋମବାର ହେବାକୁ ଥିବା ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କ୍ରାଇମବ୍ରାଞ୍ଚ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ବକ୍ସିବଜାରସ୍ଥିତ ପୋଲିସ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଡ୍ୟୁଟି ମିଟ୍ରେ ବିଭିନ୍ନ ପ୍ରତିଯୋଗିତା ହେବାର ସୂଚନା ରହିଛି। ପ୍ରତିଯୋଗିତାଗୁଡ଼ିକରେ ରାଜ୍ୟର 35ଟି ପୋଲିସ ଜିଲ୍ଲାର ପ୍ରାୟ 176 ଜଣ ପ୍ରତିଯୋଗୀ ଓ 21ଟି ପୋଲିସ ଶ୍ୱାନ ଅଂଶଗ୍ରହଣ କରିବା ନେଇ ସୂଚନା ମିଳିଛି। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ସର୍ବଭାରତୀୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଯୋଗ୍ୟତା ହାସଲ କରିବେ। ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ରାଜ୍ୟ ଆର୍ଚେରୀ ଚାମ୍ପିଅନସିପ୍।
ଓଡ଼ିଶା ଆର୍ଚେରୀ ଆସୋସିଏସନ୍ ଓ କନ୍ଧମାଳ ଜିଲ୍ଲା ଆର୍ଚେରୀ ଆସୋସିଏସନ୍ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏହି 19ତମ ରାଜ୍ୟ ଆର୍ଚେରୀ ଚାମ୍ପିଅନସିପ୍ ଆସନ୍ତା କାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ହେବାର ସୂଚନା ମିଳିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ କଟକ ଜିଲ୍ଲାର 10 ଜଣ ପ୍ରତିଯୋଗୀ ଆଜି ଫୁଲବାଣୀ ଅଭିମୁଖେ ଗସ୍ତ କରିବାର ସୂଚନା ମିଳିଛି। ଏହି 10 ଜଣଙ୍କ ମଧ୍ୟରେ 4 ଜଣ ସିନିୟର ଖେଳାଳି ରହିଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଶୁଣିନେବା ମୁଖ୍ୟ ଖବର। ବିଜେପି କଲେଜରେ ନିର୍ବାଚନ ବାତିଲ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ନେଡାଏ, ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ରାସ୍ତା ଅବରୋଧ, ଚେଙ୍କ ନେଲା ଶିଶୁପୁତ୍ରର ଜୀବନ, ବିଧାନସଭା ସଦସ୍ୟଙ୍କ ଦରମା ବୃଦ୍ଧି ବିଲ୍ର ଆଜି ହେବ ଆଲୋଚନା। ଆଜିଠାରୁ 65ତମ ପୋଲିସ ଡ୍ୟୁଟି ମିଟ୍ ଉଦ୍ଘାଟନ କଲେ DGP RP ଶର୍ମା ଏବଂ ଆସନ୍ତାକାଲି ଫୁଲବାଣୀରେ ଆରମ୍ଭ ହେବ 19ତମ ରାଜ୍ୟ ଆର୍ଚେରୀ ଚାମ୍ପିଅନସିପ୍। ଭାଗ ନେବାକୁ କଟକ ଜିଲ୍ଲା ପ୍ରତିଯୋଗୀମାନେ ଆଜି ଯିବେ ଫୁଲବାଣୀ। ଶେଷ ହେଲା ସକାଳର ଖବର। ଅଧିକ ଜାଣିବା ପାଇଁ ଆପଣମାନେ ଲଗ୍ ଇନ୍ କରିପାରିବେ ଆମର ୱେବସାଇଟ୍ www.radioodisha.com। ନମସ୍କାର।